ସକାଳ ହେଇଯାଇଥିଲା। ଆଉ ଭାତ ମୁଁ ଆଗୁଆ ବସେଇ ଦେଇଥିଲି। ଆଉ ଏବେ କରୁଥିଲି ଚିକେନ ଟିକେ ଲେଗ୍ ପିସ୍ ସହିତ ଟିକେ ବଡ଼ ବଡ଼ ପିସ୍ କରି ଆଣି ଦେଇଥିଲେ, ସେଥିପାଇଁ ମ୍ୟାରିନେଟ୍ କରି ଆଗରୁ ରଖିଦେଇଥିଲି। ଏ ପିଆଜ ଭାଜି ନେଉଛି, ତାରି ଭିତରେ ଚୁଲି ତ ରୋଷେଇ କରେ, କାହିଁକି ଜାଣିଛନ୍ତି ଆମର ଆଇଁଷ ହୁଏନି ରୋଷେଇ ଘରେ, ଆଉ ଉଠା ଚୁଲା ଅଛି ସେଠି ରୋଷେଇ କରେ, ନହେଲେ ନାହିଁ ଏଇ ଚୁଲିରେ କରେ। ଏଠି ମୁଁ କଷୁଥିଲି, ତାରି ଭିତରେ ଡୁଡୁଲା ବାବା ଆସିକି ଫୋନ୍ରେ କଲ୍ ଆସିଥିଲା, ତାଙ୍କୁ କହୁଥିଲେ କେତେ ସମୟ ତମକୁ ଲାଗିବ, ଡୁଡୁଲ ଏଠି ଦେଖୁନାହାନ୍ତି, କହୁଛି ମୋତେ ନେଇ ଚାଲ ବାହାରକୁ। ବାହାରେ କାହାର ଗୋଟେ ବାହାଘରିଆ ଥିଲା, ଗୀତ ବାଜୁଥିଲା, ଆଉ ଡୁଡୁଲ କହୁଛି ଚାଲ ମୋତେ ନେଇକି ବାହାରକୁ। ମୁଁ ଏ ବାରମ୍ବାର ଅନଉଥାଏ, ସେ ବାରମ୍ବାର କହୁଥାନ୍ତି ସେଇଟା ଫୋନ୍ରେ କଥା ହଉଥାନ୍ତି, କହୁଥାନ୍ତି ସରିଲା ନା ନାଇଁ, ମୁହଁକୁ ତ ଦେଖିପାରୁଥିବେ ତାଙ୍କର। ରହିଥାଉ ଜୁମ୍ କରି ଦେଖଉଛି, ଡୁଡୁ କିନ୍ତୁ ଅନେଇଛି ମାମାର ସରୁ ନ ସରୁ ମୁଁ ବୁଲିବାର ଅଛି। ତାଙ୍କ ମୁହଁ ଏକ୍ସପ୍ରେସନ୍ ଦେଖିପାରୁଛନ୍ତି ତ, ଏତେ ସିରିୟସ୍ ନୁହଁ। ଏବେ ମୁଁ ଚିକେନରେ ପାଣି ଦେଇ ଦେଇଥିଲି, ଆଉ ଝୋଳ ଫୁଟିବା ଯାଏଁ ତାକୁ ଟିକେ ଫୁଟେଇ ଦେଲି ଭଲ ଭାବରେ। ଆଉ ଏବେ ରୋଷେଇ ସରିଲା ପରେ ଡୁଡୁଲ ସାଙ୍ଗେ ଯାଇକି ଟିକେ ଟିଭି ଦେଖିଦେବା। ଟିଭି ଦେଖିଲେ ଆଉ ସେ କ'ଣ ରଖେଇ ବସେଇ ଦଉଛି। ଏବେ ରିମୋଟ ନେଇକି ଛୁ, ଆରେ ବାବା ଦେ ରିମୋଟ, ଦେ ବା ଦେ। ନା ନା, ସେ ସିଆଡେ ଅନଉଛି ତା ମା କୁଆଡେ ଗଲା, ଆଉ ମାମା କ'ଣ ଏଠି ବସି ଟିଭି ଦେଖୁଛି। ଏତିକି କହିଲା ଭିତରେ ସେ କିନ୍ତୁ ରିମୋଟ ଦବାର ନାହିଁ। ଆଉ ଛାଡ଼, ସେ ଯାହା ଲଗାଉଛି ଲଗାଉ, କିନ୍ତୁ ବା ତୁ ଫୋପାଡ଼େନି ଜମା। ଏଇ କହିସାରିଲା ଭିତରେ ସେ କିନ୍ତୁ ରିମୋଟ ଦବନି। ବାବା ଦେଖ ଟିଭି ପାଖରେ ଯାଇକି ମୋର ଦେଖିବାର ବ୍ୟସ୍ତ। କୋଉ ଖେଳନା ତ ଖେଳିବାର ନାହିଁ, ଖେଳନା ଖାଲି ସାଇତି ହେଇକି ଘର ସଜାଡ଼ିବା କଥା, ନହେଲେ ନାହିଁ ପାନିଆ ଗୋଟେ ଜାଗାରେ, ମଣିଷ ଗୋଟେ ଜାଗାରେ। ତଥାପି ଲାଷ୍ଟକୁ ସେ ରିମୋଟ ମୋତେ ଦେଇଦେଲା, ଆଉ ତାର ମୋର ବସିକି ଆମେ ଟିକେ ଟିଭି ଦେଖିଦେଲୁ। ତାପରେ ରୋଷେଇ ଘରେ ଯେତେବେଳେ ଯାଇଥିଲୁ, ଭାତ ବାଢ଼ିଦେବି ଚାଲ ବାବା ଟିକେ ରହ, ନାଇଁ ମାମା ନେ। ନେ ମାନେ କ'ଣ ସାଙ୍ଗେ